ସରକାରଙ୍କ ମାନ୍ୟବର ଆଇନମନ୍ତ୍ରୀ ଜଗନ୍ନାଥ ସରକାର ଆଜି କଲ୍ୟାଣ ସିଂହପୁର ବ୍ଲକ ଡାଇରିଆ ପ୍ରଭାବିତ ଅଞ୍ଚଳ ବୁଲି ଦେଖି ସ୍ଥିତି ପରଖିଥିଲେ। ଶିକରପାଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ଚିକିତ୍ସିତ ରୋଗୀଙ୍କ ଅବସ୍ଥା ପଚାରି ବୁଝିଥିଲେ। ଉତ୍ ମେଡିକାଲରେ କାର୍ଯ୍ୟରତ ଡାକ୍ତର ସତ୍ୟଜିତ ବେହେରାଙ୍କୁ ଭେଟି ରୋଗୀଙ୍କ ସମ୍ବନ୍ଧରେ ପଚାରି ବୁଝିଥିଲେ। ଡାକ୍ତର ଶ୍ରୀ ବେହେରା କହିଥିଲେ କି ବର୍ତ୍ତମାନ ମାତ୍ର ତିନି ଜଣ ଡାଇରିଆ ରୋଗୀ ଚିକିତ୍ସିତ ହେଉଛନ୍ତି, ଗତକାଲିଠାରୁ ଆଉ ନୂଆ ରୋଗୀ ଚିହ୍ନଟ ହୋଇନାହାନ୍ତି। ସରକାରୀ ଡାକ୍ତର ସୌଭାଗ୍ୟ କହିଛନ୍ତି କି ସମୁଦାୟ 25 ରୋଗୀ ଚିହ୍ନଟ ହୋଇଥିଲେ, ତନ୍ମଧ୍ୟରୁ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ମାତ୍ର ଆଉ ତିନି ଜଣ ଚିକିତ୍ସିତ ହେଉଛନ୍ତି। ସେମାନେ ସୁସ୍ଥ ହେବାକୁ ଲାଗିଲେଣି, ଆଉ ବିପଦ ନାହିଁ, ଆଉ ଦିନେ ଦୁଇ ଦିନରେ ଘରକୁ ସୁସ୍ଥ ହୋଇ ଫେରିଯିବେ। ତା ସହିତ ଗୁରୁତିଲି କୁମ୍ଭାର ସାହି ଯାଇ ସ୍ଥିତି ମଧ୍ୟ ପରଖିଥିଲେ। ସାଙ୍ଗରେ ଭ୍ରାମ୍ୟମାଣ ଚିକିତ୍ସା ୟୁନିଟ୍ ସାଙ୍ଗରେ ନେଇ ପରୀକ୍ଷା ପାଇଁ ତାଗିଦ କରିଥିଲେ। ଦିନ ରାତି ସେବା ଯୋଗାଇ ଦେଉଥିବା MHU ଡାକ୍ତର ପ୍ରକାଶ ରାଉତ ଉପସ୍ଥିତ ଥିଲେ। ସେହିଭଳି କିଛି ସାଧାରଣ ଜନତା ମନ୍ତ୍ରୀ ଶ୍ରୀ ସାରକାଙ୍କୁ ମେଡିକାଲରେ ଏକ ନୂତନ ଡାକ୍ତର ରହିଲା ଭଳି ଘର ତିଆରି କରାଇବାକୁ କହିଥିଲେ। ସେହିଭଳି ସିକରପାଇ ଉଚ୍ଚ ବିଦ୍ୟାଳୟକୁ ସରକାରଙ୍କ ଘୋଷଣା ମୁତାବକ ମହାବିଦ୍ୟାଳୟର ରୂପାନ୍ତରିତ କରିବାକୁ ଓ ବହୁ ପୁରାତନ ବିଦ୍ୟାଳୟ ଏପରିକି ସ୍ୱାଧୀନତା ପୂର୍ବର ପ୍ରାଥମିକ ବିଦ୍ୟାଳୟକୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରି ସପ୍ତମ ଶ୍ରେଣୀକୁ ୟୁନିଟ୍ କରିବାକୁ ସ୍ଥାନୀୟ ସମାଜସେବୀମାନେ ଅନୁରୋଧ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ONA ଖବର।